এটা হচ্ছে মাଙ୍କର ମନ୍ଦିରକୁ ଯିବା ପାଇଁ ମୁଖ୍ୟ ପ୍ରବେଶ ଦ୍ୱାର। ଦେଖିପାରୁଥିବେ କେମିତି ଲୋକମାନଙ୍କର ଭିଡ଼ ଲାଗିଛି। ଭାଇ ପ୍ରବଳ ଲୋକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି 7ଟା ହେଲା କି 7ଟା ବେଳରୁ ଏତେ ଭିଡ଼ ହେଲାଣି। ଦେଖିପାରୁଥିବେ ଭିଡ଼ କେମିତି ଲାଗିଛି। ସମସ୍ତେ ଭାଇ ଲାଇନ୍ରେ ଆସୁଛନ୍ତି। ଏପଟେ ହେଉଛି ଫ୍ରିରେ ଆପଣ ରଖିପାରିବେ ଜୋତା ଷ୍ଟାଣ୍ଡ। ଟୋକନ୍ ଦେଇକି ଟୋକନ୍ ନେବେ, ପୁଣି ଟୋକନ୍ ଦେଇକି ଆପଣଙ୍କର ଜୋତାକୁ ନେଇପାରିବେ। ଦେଖିପାରୁଛନ୍ତି ତ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଯଜ୍ଞକୁଣ୍ଡ ସାଇଡ଼୍କୁ। ଯଜ୍ଞକୁଣ୍ଡ ସାଇଡ଼୍ରେ ମଧ୍ୟ ଲୋକମାନଙ୍କର ଭିଡ଼ ପ୍ରବଳ ଲାଗି ରହିଛି। ଭାଇ ବର୍ତ୍ତମାନ 7ଟା ବାଜିଛି, 7ଟା 8ଟା ହେଲାଣି, ଏତେ ଭିଡ଼। ହେଲେ ଆପଣ ଚିନ୍ତା କରନ୍ତୁ 10ଟା 11ଟା ହେଲା ବେଳକୁ କେତେ ଭିଡ଼ ହେଉଥିବ। ଭାଇ ଆପଣ ପାଖକୁ ଭିଡ଼ି ପାରିବେନି, ଏତେ ଭିଡ଼। ଭାଇ ବହୁତ ଦୂର ଦୂରାନ୍ତର ଲୋକମାନେ ଆସି ଏଠି ଭୋଗ ଲଗାଉଛନ୍ତି। ଚଣା କେମିତି ଦଉଛ? 240। ସଭା ଶେଷରେ ଚଣା କିଣି ଆମେ ଘରକୁ ଫେରିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ରହିଲୁ। ଜୟ ଜଗନ୍ନାଥ।